ଯେତେବେଳେ ଚାହିଁବେ ସେ ମହିଳା ତୁମକୁ ଦବ। ମିଳନ ପାଇଁ ରାତି ଦିନ ଘରକୁ ଡାକିବ। କେବଳ ତ୍ରିମ୍ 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 ଏହି ତିନୋଟି ଶବ୍ଦକୁ 3 ଥର ପଢ଼ିକି ପରିସ୍ରା କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଗ୍ୟାରେଣ୍ଟି ଦେଉଛି, ଯେତେ ସୁନ୍ଦରୀ ଝିଅ ହେଇଥାଉ ବା ପଡ଼ିଶା ଘର ସୁନ୍ଦରୀ ଭାଉଜ ଆପଣଙ୍କ ବଶରେ ହେଇଯିବ। କେବଳ ଆପଣଙ୍କୁ ତ୍ରିମ୍ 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 ଏହି ତିନୋଟି ଶବ୍ଦକୁ 3 ଥର ପଢ଼ିକି ପରିସ୍ରା କରିଦେବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ଭଲ ପାଉଛନ୍ତି, ପଡ଼ିଶା ଘର ସୁନ୍ଦରୀ ଭାଉଜ ଆଡ଼କୁ ଆକର୍ଷିତ ହେଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ଭାଉଜ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ଆପଣଙ୍କର ସବୁ ଇଚ୍ଛା ପୂରଣ କରୁ, ତେବେ ଆଜିର ଏହି ବଶୀକରଣ ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ପରିସ୍ରା କରିବା ବେଳେ ତ୍ରିମ୍ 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 ଏହି ତିନୋଟି ଶବ୍ଦକୁ 3 ଥର ପଢ଼ିବାର ଅଛି। ତାପରେ ଦେଖିବେ ଚମତ୍କାର। ଯେମିତି ଆପଣ ଏପଟେ ଏହି ତିନୋଟି ଶବ୍ଦକୁ ପଢ଼ିକି ପରିସ୍ରା କରିବେ, ସେପଟେ ସେ ଝିଅ ହେଉ ବା ବିବାହିତା ମହିଳା ବିଚଳିତ ହୋଇ ଉଠିବ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନି, ଆପଣଙ୍କ ସହିତ ସମ୍ପର୍କ ରଖିନି, ସିଏ ଖାଲି ଛଟପଟ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପରିସ୍ରାର ଏହି ବଶୀକରଣ ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି, ତେଣୁ ଏହାକୁ ଆପଣ ଭାବିଚିନ୍ତିକି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣ ପ୍ରୟୋଗ କରିବେନି। ଯଦି ଆପଣ ସେ ଝିଅକୁ ସତରେ ଭଲ ପାଉଛନ୍ତି, ତେବେ ଆପଣ ଏହି ବଶୀକରଣ ପ୍ରୟୋଗ କରିବେ। ଅନ୍ୟଥା କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହି ବଶୀକରଣ ଆପଣ ପ୍ରୟୋଗ କରିବେନି। ଠିକ୍ ଅଛି, କାହିଁକି ନା ଏହି ବଶୀକରଣର କୌଣସି ପ୍ରକାର କାଟ ନାହିଁ। ମାତ୍ର ଥରେ ଯେଉଁ ଝିଅ ବା ନାରୀ ଉପରେ ଏହି ବଶୀକରଣ ପ୍ରୟୋଗ କରିଦେବେ, ସିଏ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଆପଣଙ୍କର ସବୁ କଥା ମାନିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସିଏ କରିବ। କୌଣସି ପ୍ରକାର ବାଧା ଦେବ ନାହିଁ। କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ୍ରିମ୍ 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 ଏହି ତିନୋଟି ଶବ୍ଦକୁ 3 ଥର କହିକି ପରିସ୍ରା କରିବାର ଅଛି। ତାପରେ ଦେଖିବେ, ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ସେ ଝିଅ ଆପେ ଆପେ ପଟିଯିବ। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବଶୀକରଣ ସାହାଯ୍ୟରେ ଆପଣ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଏହି ବଶୀକରଣ ସାହାଯ୍ୟରେ ଆପଣ କେଉଁ ବି କୁଆଁରୀ ଝିଅ ବା ପଡ଼ିଶା ଘର ସୁନ୍ଦରୀ ଭାଉଜକୁ ମଧ୍ୟ ପଟେଇ ପାରିବେ। କିମ୍ବା ଯଦି କେଉଁ ଝିଅକୁ ଆପଣ ବହୁତ ଦିନ ହେଲା ଭଲ ପାଉଛନ୍ତି, ହେଲେ ସିଏ ଆପଣଙ୍କୁ ଭଲ ପାଉନି, ଅନ୍ୟ କାହାକୁ ଭଲ ପାଉଛି, ଆଉ ଆପଣ ତା ପଛରେ ଗୋଡ଼େଇ ଗୋଡ଼େଇ ନିଜର ସବୁ ସମୟ ସାରି ସାରିଲେଣି, କିନ୍ତୁ ସେ ଝିଅକୁ ପଟେଇ ପାରୁନାହାନ୍ତି, ତେବେ ମାତ୍ର ଥରେ ମୋ କଥା ମାନି ତ୍ରିମ୍ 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 ଏହି ତିନୋଟି ଶବ୍ଦକୁ 3 ଥର ପଢ଼ିକି ପରିସ୍ରା କରିଦିଅନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବଶୀକରଣ ଆପଣ କିପରି କରିବେ, କେମିତି କରିବେ, ଏହାର ପ୍ରୟୋଗ ବିଧି କ'ଣ, ମୁଁ ଆପଣଙ୍କୁ ଶିଖେଇବି। ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ଶିଖେଇବି। ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖନ୍ତୁ। ଅଧାରୁ ଛାଡ଼ିକି ପଳେଇଲେ କିମ୍ବା କାଟି କାଟି ଦେଖିଲେ ଆପଣ କିଛି ବି ବୁଝିପାରିବେନି। ପରେ ଆପଣ କହିବେ ଆପଣଙ୍କର ବଶୀକରଣ କାମ କରୁନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରୟୋଗ ବିଧିକୁ ଠିକ୍ ଭାବରେ ଶିଖନ୍ତୁ। ତାପରେ ଆପଣ ବଶୀକରଣ କରିବା ପାଇଁ ଯିବେ। କାହିଁକି ନା ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ନିଜର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି, ଯଦି ସେ ଅସୁବିଧାର ସମାଧାନ ନ ହେଲା, ତାହାର ମାନେ ନୁହେଁ କି ଭଗବାନ ନାହାନ୍ତି। ସେହିପରି ମନ୍ତ୍ରତନ୍ତ୍ର ହୁଏ, ବଶୀକରଣ କାମ କରେ, କିନ୍ତୁ ଏହାକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ।
प्रयोग विधि ठीक भाव करने पड़ो। मु आपनकु जेमिति शिखेबी आपनकु ठीक सेहीपरि करने पड़ो। तेबे जाई मु आपनकु ग्यारंटी देउची आपण सुंदरी सुंदरी झील को मुहूर्तक भितर पटई पारिबे। तेबे एही वशीकरण करिबा पई आपनकु कोनोसी प्रकार मंत्र तंत्र करने पड़ोनी किंबा किछि भी पैसा खर्च करने पड़ोनी। बिना मंत्र बिना तंत्र बिना किछि पैसा खर्च करी निज पसंदर से झील बा नारी को पटई पारिबे, ताकू निज बसरे करि पारिबे। केवल आपनकु त्रीम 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 एही तीनोटी शब्द को 3 थर पढ़िकी परिश्रा करिबार अछि। ठीक अछि, तेबे एही तीनोटी शब्द को आपण किपरि कहिबे, किपरि आपण परिश्रा करिबा बेले एही शब्द को पढ़िबे, यार प्रयोग विधि कौन मु आपनकु शिखेइबी। संपूर्ण प्रयोग विधि ठीक भाव शिखेइबी। जानिबा पई भिडियोटी को पूरा ध्यान सहित शेष पर्यंत देखंतु। विधिटी जानिबा पूर्वरु जदि आपण आम चैनल को प्रथम थर आसीचंती तेबे दयाकरी चैनल को सब्सक्राइब करी पाखरे थिबा बेल आइकन को मध्य दबाई दियंतु, जहाद्वारा आमे जेउ भी वीडियो अपलोड करिबु सर्वप्रथमे आपण देखि पारिबे। मने रखंतु एही वशीकरण आपण केवल मंगलवार किंबा शनिवार दिन करिबे। सूर्यास्त परे एही वशीकरण करिबे। वशीकरण करिबा पूर्वरु भल भाबरे हाथ गोड़ धोईकी एही वशीकरण आरंभ करिबे। ठीक अछि, प्रथमे आपण कोन करिबे, जेतेबेले एही वशीकरण करिबा पई जिबे खंडे साधा कागज आउ कला रंगर कलम आनिबे। तापरे कोनोसी एक जगारे दक्षिण दिगकू मुह करके बसी पड़िबे, जेमिति आपनकु केही देखिबेनी किंबा डाकिबेनी। तापरे आखि बंद करिकी सेई झियो बा नारी को मने मने भाबिबे। तापरे तार नाम कागज उपरे लिखिबे। जेउ झियो बा नारी को बसरे करिबाकू चाहुचंती तार नाम आपण कागज उपरे लिखिबे। नाम लिखि सारिबा परे ता तळे आपण लिखिबे त्रीम त्रीम त्रीम। एही तीनोटी शब्द को लिखिबे त्रीम त्रीम त्रीम। एतिकी लिखि सारिबा परे आपण कोन करिबे, से कागज को नेइकी कोनोसी एक सुनसान जगह को जिबे, जेउठारे आपनकु केही देखिबेनी किंबा डाकिबेनी। तापरे से कागज तळे माटी उपरे रखिबे आउ आखि बंद करिकी सेई झियो बा नारी को मने मने भाबिबे। भाबी सारिबा परे आपण कोन करिबे, से कागज उपरे परिश्रा करिबे। आखि बंद करिकी परिश्रा करिबे। परिश्रा करिबा बेले आपण त्रीम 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 एही तीनोटी शब्द जो आपण कागज उपरे लिखिचंती सेही तीनोटी शब्द को एहीपरि 3 थर पढ़ीदेबे। 3 थर पढ़ी सारिबा परे 5 थर सेही झियो बा नारीर नाम उच्चारण करिबे, जहाको आपण बसरे करिबाकू चाहुचंती। एतिकी करि सारिबा परे आपण चुपचाप घर को फेरी आसिबे, पछको बुलिकी चाहिबेनी। ग्यारंटी देउची एतिकी करिकी देखंतु, जेते सुंदरी झियो पई बा विवाहिता नारी पई आपण एही वशीकरण करिथिबे, सी आपणको प्रेमरे दीवानी होइजिबो। जहा चाहिबे ताहा करिबो।